ନାଇଁ ଦେଖନ୍ତୁ ଏଥିରେ ଗୁଇନ୍ଦା କ'ଣ, ଏତେ ତ ଆଖି ଆଗରୁ ପଳେଇଲା, ତେଣୁକରି ଗୁଇନ୍ଦାର ଏଥିରେ କୌଣସି ଇଏ ନାହିଁ। ଆପଣ ଧର ଜଣେ ଲୋକକୁ ଧରିକି ରଖିଛନ୍ତି, ସିଏ ଆପଣଙ୍କ ଆଖି ଆଗରେ ପଳଉଛି, ସେଥିରେ ତ ଗୁଇନ୍ଦା, ଯେକୌଣସି ଗୁଇନ୍ଦା ଖବର ଦେବ ଯେ ସେ ଖସିଯିବା ଲାଗି ଚାହିଁବ ବୋଲି ହାଇଦର ଭଳିଆ ଲୋକ। ତେଣୁକରି ଏଇଭଳିଆ ତାଙ୍କ ପାଖରେ ତଥ୍ୟ ଥାଇ ମଧ୍ୟ ତାକୁ ଉଚିତ ଭାବରେ ସେମାନେ ତାକୁ ଯତ୍ନର ସହିତ ତାକୁ ଦେଖିଲେନି, ଏବଂ ଯେଉଁ ଲୋକଙ୍କୁ ପଠେଇଥିଲେ ବା ଯେଉଁ ତାଙ୍କର SOP ଯେଉଁ ଫଲୋ କରିଥିଲେ, ତା ଦେହରେ ବହୁତ ତ୍ରୁଟି ଥିଲା ବୋଲି ଆମେ ଭାବୁଛୁ।